Hello guys, welcome back to my channel. ତ ଆଜି ଆମେ ବନେଇବା ପନିର ବଟର ମସଲା। ପନିର ବଟର ମସଲା ବନେଇବା ପାଇଁ ପ୍ରଥମେ ପନିର ନିହାତି ଜରୁରୀ। ପନିରକୁ ଆଣିବେ, ତାକୁ ଛୋଟ ଛୋଟ ନଙ୍ଗା ସାଇଜ୍ ଦେଇକି କାଟି ପକାଇବେ। ତାପରେ ଗୋଟେ କଢ଼େଇରେ ତେଲ ଗରମ କରିକି ସେଥିରେ ପନିରକୁ ଫିଙ୍ଗିକି ମାରିବେ। ତାପରେ ଏପଟେ ସେପଟେ ଘାଣ୍ଟି ପକାଇବେ, ଯେତେ ପର୍ଯ୍ୟନ୍ତ ନାଲି ନେଳି ନ ହେଇଯାଇଛି। ଆଉ ଗୋଟେ ଜାଗାରେ ଅଦା, ରସୁଣ ଆଉ ଜିରା ନେଇକି ପେଶି ଦେବେ। ତାପରେ ବିଲାତିକୁ ବି ପେଶି ଦେବେ। ଆପଣ ଚାହିଁଲେ ମିକ୍ସିରେ ପଶନ୍ତୁ କି ଶିଳପରେ ପଶନ୍ତୁ, ଯେଉଁଥିରେ ପସନ୍ଦ ପସନ୍ତୁ, କାମ ହେଲେ ହେଲା। ତାପରେ ଆଉ ଗୋଟେ କଢ଼େଇରେ ଟିକେ ଘିଅ ଢାଳିକି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଯେଉଁ ଲଙ୍କା ପକେଇଲେ ପକାନ୍ତୁ। ତାପରେ ଟିକେ ଜିରା ପକେଇକି, ପିଆଜ ପକେଇକି ଏପଟ ସେପଟ ଭାଜି ଦିଅନ୍ତୁ। ପିଆଜ ଯେତେବେଳେ ଭଲକି ଭାଜି ହେଇଯିବ, ସେଥିରେ ଅଦା ରସୁଣ ପେଷ୍ଟକୁ ବି ପକେଇ ଦିଅନ୍ତୁ। ତାପରେ ଏପଟ ସେପଟ ଏପଟ ସେପଟ ଘାଣ୍ଟି ପକେଇବେ। ଘାଣ୍ଟି ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଆଉ ଧନିଆ ଗୁଣ୍ଡ ପକେଇକି ଏପଟ ସେପଟ ଏପଟ ସେପଟ କରିକି ଘାଣ୍ଟି ଫେଣ୍ଟି ପକେଇବେ। ହେଲା, ଭଲକି ଘାଣ୍ଟିବେ, ଯେମିତି ଲାଗି ନଯାଏ। ଭଲକି ଘାଣ୍ଟି ସାରିଲା ପରେ ଯେଉଁ ଟମାଟୋ ପେଶିକି ରଖିଥିଲେ, ସେଇଟାକୁ ବି ସେଠି ଢାଳି ପକେଇବେ। ଢାଳି ପକେଇବେ, ଏପଟ ସେପଟ ଏପଟ ସେପଟ ଘାଣ୍ଟି ଦେବେ। ଟିକେ ଘାଣ୍ଟି ଦେଲା ପରେ ଟିକେ ପାଣି ଢାଳିକି ସେଥିକୁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ସାରିଲା ପରେ ପନିର ମଧ୍ୟ ସେଥିରେ ଢାଳିଦେବେ। ଢାଳିକି ଏପଟ ସେପଟ ଏପଟ ସେପଟ ଘାଣ୍ଟି ପକେଇବେ। ଘାଣ୍ଟି ସାରିଲା ପରେ ଆମର ରେଡ଼ି ପନିର ବଟର ମସଲା। ଏବେ ମୁଁ ଯାଉଛି ଖାଇବା ପାଇଁ। ଆପଣ ବି ଯାଇକି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଯାଇକି କରନ୍ତୁ, ନ ଲାଗିଥିଲେ ନ କରନ୍ତୁ।